ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ କୁମାର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜି ଆମେ ଏହି ଭିଡ଼ିଓରେ କୋଟିଏ ଓଡ଼ିଆର ପ୍ରାଣ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର କିଛି ରହସ୍ୟ ବିଷୟରେ ଆଲୋଚନା କରିବା। ଜଗନ୍ନାଥ ମନ୍ଦିର, ଆଜି ଆମେ ଜାଣିବା ଭଗବାନ ଜଗନ୍ନାଥଙ୍କ ମନ୍ଦିରର କିଛି ରହସ୍ୟ ବିଷୟରେ। ବିଶ୍ୱ ପ୍ରସିଦ୍ଧ ଭଗବାନ ଜଗନ୍ନାଥଙ୍କ ମନ୍ଦିର ବିଷୟରେ ବହୁତ ଅଲୌକିକ ଏବଂ ରହସ୍ୟ କଥା ସବୁ ଶୁଣିବାକୁ ମିଳେ। ଆଜି ଆମେ କିଛି ଆଲୋଚନା କରିବା। ଚାରିଧାମରେ ଗୋଟିଏ ପବିତ୍ର ଧାମ ହେଉଛି ଭଗବାନ ଜଗନ୍ନାଥଙ୍କ ଧାମ। ଏହି ଧାମରେ ବହୁତ କିଛି ଅଲୌକିକ ଏବଂ ରହସ୍ୟମୟ କଥା ଲୁଚି ରହିଛି, ସେଥିରୁ ଆମେ କିଛି ଆଜି ଆଲୋଚନା କରିବା। ନମ୍ବର 1, ମନ୍ଦିର ବଡ଼ ଆକାରରେ ଥିଲେ ମଧ୍ୟ ତା ଶିଖରର ଛାଇ ଦିନରେ କୌଣସି ସମୟରେ ପଡ଼ିନଥାଏ। ଯେତେ ଖରା ହେଲେ ମଧ୍ୟ ମନ୍ଦିରର ଛାଇ କେବେ ପଡ଼ିନଥାଏ। ନମ୍ବର 2, ଜଗନ୍ନାଥ ମନ୍ଦିର ଉପରେ ସୁଦର୍ଶନ ଚକ୍ର ତିଆରି ହେଇଛି। ସେ ଚକ୍ରକୁ ସେ ସେ ଚକ୍ରକୁ ଯେକୌଣସି ଦିଗରୁ ଦେଖିଲେ ମଧ୍ୟ ଲାଗେ ଚକ୍ରର ମୁହଁ ସେ ଦିଗକୁ ଅଛି। ନମ୍ବର 3, ମନ୍ଦିରର ପ୍ରସାଦ କାଠ ଚୁଲିରେ ତିଆରି ହୋଇଥାଏ। କୁହାଯାଏ ସବୁ ହାଣ୍ଡିକୁ ଗୋଟେ ଉପରେ ଗୋଟେ ରଖାଯାଏ ଏବଂ ଚୁଲିକୁ ଲାଗିଥିବା ହାଣ୍ଡିରେ ପ୍ରସାଦ ସବୁଠୁ ଶେଷରେ ଏବଂ ପ୍ରଥମ ହାଣ୍ଡିର ପ୍ରସାଦ ପ୍ରଥମେ ତିଆରି ହୋଇଥାଏ। ନମ୍ବର 4, ଜଗନ୍ନାଥ ମହାପ୍ରଭୁ ମନ୍ଦିରଙ୍କ ଉପରେ କୌଣସି ପ୍ରକାରର ଉଡ଼ାଜାହାଜ ହେଉ ବା ହେଲିକପ୍ଟର ହେଉ ବା କୌଣସି ପ୍ରକାର ଉଡ଼ନ୍ତା ଯାନବାହନକୁ ଅନୁମତି ନାହିଁ ମନ୍ଦିର ଉପରେ ଉଡ଼ିବା ପାଇଁ। ନମ୍ବର 5, କୁହାଯାଏ ଏଠି ଭଗବାନ ବିଷ୍ଣୁ ସ୍ୱୟଂ ଭୋଜନ କରିବା ପାଇଁ ଆସନ୍ତି, ତେଣୁ ଏଠି ଭଗବାନଙ୍କ ଖାଇବା ନିମନ୍ତେ ମହାପ୍ରସାଦ ତିଆରି ହୋଇଥାଏ, ଯାହାକୁ ଦିନକୁ ଲକ୍ଷାଧିକ ଲୋକ ସେବନ କରିଥାନ୍ତି। କିନ୍ତୁ କେବେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିରରେ ଆଜି ପର୍ଯ୍ୟନ୍ତ ବି କେବେ ମହାପ୍ରସାଦ କେବେ ବି ସର୍ଟେଜ୍ ହେଇନି। ଯେତେ ଲୋକ ଆସିଲେ ବି ତାକୁ ଖାଇଲେ ବି କେବେ ବି ମଧ୍ୟ କମ୍ ହୋଇନାହିଁ। ବଡ଼ ବିଚିତ୍ର ରହସ୍ୟ ଇଏ। ନମ୍ବର 6, ଯେଉଁ ଝଣ୍ଡା ଲାଗିଛି ମନ୍ଦିର ଉପରେ ସବୁଦିନ ସନ୍ଧ୍ୟା ସମୟରେ ବଦଳା ଯାଇଥାଏ। କୁହାଯାଏ ଯେ ଯେଉଁ ସନ୍ଧ୍ୟାରେ ବଦଳା ନଯାଏ ତେବେ 18 ବର୍ଷ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। ଭିଡ଼ିଓ ପରିଶେଷରେ ମୁଁ ଏତିକି କହିବି, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।